ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ଭିଡ଼ିଓରେ ଏକ ଏମିତି ବଶୀକରଣ ଯନ୍ତ୍ରଟିଏ କରିକି ଦେଖାଇବାକୁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଯେକୌଣସି ଝିଅକୁ ନିଜର ପ୍ରେମରେ ପାଗଳ କରିପାରିବେ। ସେଥିପାଇଁ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓଟି ଦେଖିବା ପରେ ଆପଣ ନିଜ ଘରେ ବସି ଏକ ବଶୀକରଣ ତାବିଜ ପ୍ରସ୍ତୁତ କରିପାରିବେ ଏବଂ ଭଲ ପାଉଥିବା ଝିଅକୁ ନିଜର ପ୍ରେମରେ ପାଗିଳି କରିପାରିବେ। ଆପଣମାନଙ୍କୁ ଟଙ୍କାଟେ କାହାରିକୁ ଦେବାକୁ ପଡ଼ିବ ନାହିଁ, କେବଳ ଆପଣମାନଙ୍କୁ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ଯଦି ଆଜିର ଏହି ଭିଡ଼ିଓଟି ପ୍ରିୟ ଭକ୍ତଗଣ ସମ୍ପୂର୍ଣ୍ଣ ଦେଖି ନେଉଛନ୍ତି, ତେବେ ଏହି ଭିଡ଼ିଓରେ ମୁଁ ଯେଉଁ ଯନ୍ତ୍ରଟି ପ୍ରସ୍ତୁତ କରିକି ଆପଣମାନଙ୍କୁ ବୁଝେଇକି କହିବି, ସେହି ଯନ୍ତ୍ରଟି ନିଜ ଘରେ ବସି ପ୍ରସ୍ତୁତ କରିବେ ଏବଂ ଭଲ ପାଉଥିବା ଝିଅକୁ ଅତି ସହଜରେ ସରଳ ଉପାୟ ଦ୍ୱାରା ନିଜର କରିପାରିବେ। ସେ ଝିଅ ଯଦି ଆପଣଙ୍କୁ ଘୃଣା କରୁଛି, ଆପଣଙ୍କୁ ଭଲ ପାଉନାହିଁ, ଅନ୍ୟ କୌଣସି ପୁଅକୁ ଭଲ ପାଉଛି, କିମ୍ବା ଆପଣଙ୍କୁ ସେ ଝିଅ ଭଲ ପାଉଛି କିନ୍ତୁ ଅନ୍ୟ କେଉଁ ପୁଅ ସହିତ ସମ୍ପର୍କ ରଖୁଛି, ତେବେ ଏ ସମସ୍ତ ସମସ୍ୟା ଆପଣମାନେ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ରୂପେ ଦୂର କରିପାରିବେ। ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଅଛି କିମ୍ବା ଘର ପରିବାର କାହାକୁ ନିଜର ବଶରେ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଯନ୍ତ୍ରଟି ପ୍ରସ୍ତୁତ କରି ତାବିଜ ମାଧ୍ୟମରେ ନିଜର ବେକରେ ଯଦି ଧାରଣ କରିବେ, ଆପଣଙ୍କର ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରିବି କି ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଯାହାଫଳରେ ଆପଣଙ୍କର ଏ ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହୋଇଯିବ। ଏ ଭିଡ଼ିଓଟି ବହୁତ ଛୋଟ ଭିଡ଼ିଓ, କିନ୍ତୁ ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ଅଟେ। ସେଥିପାଇଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତେ ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ସମୟ ଡେରି ନକରି ମୁଁ ଆପଣମାନଙ୍କୁ କହୁଛି ଏ ବିଧିଟିକୁ କିପରି କରିବେ, ଯାହାଫଳରେ ଆପଣ ଯେକୌଣସି ଲୋକକୁ ନିଜର ବଶୀଭୂତ କରିପାରିବେ। ସେଥିପୂର୍ବରୁ ଏହା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ଅନୁରୋଧ କି ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟି କେବଳ ଶୁକ୍ରବାର ଦିନ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ କରିପାରିବେ। ଏଥିପାଇଁ ଆପଣମାନଙ୍କୁ ଏକ କଳା ମାର୍କର, ଏକ ସାଧା କାଗଜର ଆବଶ୍ୟକ ହେବ ଏବଂ ଏକ ରୂପାର ତାବିଜ ଆବଶ୍ୟକ ହେବ। ଆପଣମାନଙ୍କୁ ପ୍ରଥମେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସିବାକୁ ପଡ଼ିବ ଏବଂ ଉତ୍ତର ଦିଗକୁ ମୁହଁ କରି ବସିବେ, ନୂତନ ବସ୍ତ୍ର ଧାରଣ କରିବେ ଏବଂ ଏଥିସହିତ ଆପଣମାନଙ୍କୁ ମୁଁ ଯେଉଁ ବିଧିଟି କରିଛି, ସେଇ ବିଧିଟିକୁ ଆପଣମାନଙ୍କୁ ଭୁଜପତ୍ର ସାହାଯ୍ୟରେ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଏକ ସାଧା କାଗଜରେ କରିଛି, କିନ୍ତୁ ଆପଣମାନେ ଭୁଜପତ୍ରରେ କରିବେ। ଯେଉଁ ଜାଗାରେ ମୁଁ ସୀମା ଲେଖିଛି, ସେଇ ଜାଗାରେ ଆପଣ ଭଲ ପାଉଥିବା ସେଇ ଝିଅର ନାମ ଲେଖିବେ ଏବଂ ଯେଉଁ ସବୁ ନମ୍ବର ଗୁଡ଼ିକ ଲେଖାଯାଇଛି, ସେଇ ନମ୍ବର ଗୁଡ଼ିକ ଆପଣ ଦେଖି ନିଅନ୍ତୁ, ଠିକ୍ସେ ଲଗାଇବେ। 7, 15, 33, 42, 12, 9, 17, 30, ଏ ସମସ୍ତ ନମ୍ବର ଗୁଡ଼ିକ ଠିକ୍ସେ ଲେଖିବେ। ଯେଉଁପରି କୋଠରୀ କଟା ହେଇଛି, ଠିକ୍ ଏହିପରି ଭୁଜପତ୍ର ସାହାଯ୍ୟରେ ଏହି କାମଟି କରିଦେବେ ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେଇ ଭୁଜପତ୍ରକୁ ପୁରା ଛୋଟ କରିଦେବେ ଏବଂ ପୁରା ଛୋଟିଆଟିଏ କରିଦେଇ ନେଇଥିବା ରୂପା ତାବିଜ ମଧ୍ୟରେ ଏହାକୁ ପୂରେଇ ଦେବେ ଏବଂ ଏହାକୁ ରୂପା ତାବିଜ ମଧ୍ୟରେ ପୂରେଇ ସାରିବା ପରେ ଏକ କଳା ସୂତାରେ ଏହି ରୂପା ତାବିଜଟିକୁ ବାନ୍ଧିବେ ଏବଂ ଦେଶୀ ଗାଈ କ୍ଷୀରରେ ଏହି ତାବିଜଟିକୁ ଧୋଇଦେବେ ଏବଂ ଏହି ତାବିଜଟିକୁ ଆପଣମାନେ ନିଜର ବେକରେ ଧାରଣ କରିବେ। ପ୍ରିୟ ଭକ୍ତଗଣ, ଏହି ତାବିଜଟିକୁ ନିଜ ବେକରେ ଧାରଣ କରିବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ ଏବଂ ଗୋଟିଏ ଦିନ ମଧ୍ୟରେ ସେ ଝିଅ ହେଉଥାଉ କିମ୍ବା ପୁଅ, ଆପଣଙ୍କ ବଶରେ ହୋଇଯିବ। କିନ୍ତୁ ଏହି ତାବିଜଟିକୁ ଆପଣ ଯେତେ ଦିନ ପର୍ଯ୍ୟନ୍ତ ନିଜର ପାଖରେ ରଖିବେ, ନିଜର ବେକରେ ଧାରଣ କରିବେ, ସେତେ ଦିନ ପର୍ଯ୍ୟନ୍ତ ସେ ଲୋକ ଆପଣଙ୍କ ବଶରେ ହିଁ ରହିବ। ଆପଣଙ୍କୁ ଛାଡ଼ି ଅନ୍ୟ କୌଣସି ଲୋକ ପାଖକୁ କେବେ ମଧ୍ୟ ଯିବ ନାହିଁ। ତେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରି ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତେ ପ୍ରିୟ ଭକ୍ତଗଣ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଥରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।